सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। हे प्राण पवित्रता आनंददाता प्रभु आपण सर्वज्ञ एवं सकल जगतर सृष्टिकर्ता अटंती आपणकर सही वरणीय पूजनीय पापताप विनाशक विज्ञान स्वरूप को आम्भे माने सर्वदा ध्यान करूछु जहाँकि आम्भ मानक बुद्धि प्रकाशमान हुंती। आपण सर्वदा आम्भ मानक बुद्धि प्रकाशित हुंतु एवं आम्भ मानक सत्मार्ग परिचालित करंतु। नमस्कार, मुं सुरेश कुमार महापात्र भारतीय योग संस्थान ओडिशा प्रांत मुख्य आपण मानक योग प्राणायाम कार्यक्रम को स्वागत करूछि। आमे विगत अध्याय आमर अंटा जो दर्द होची, कमर दर्द होची, अंटा पेन होची, जाको आम लुम्बर पेन बोली कहचे से विषय आलोचना करूले। जिते बड़े आपणकर अंटा बेसी दर्द होची, आपण माने जदि कौनसी भिड़ आसन भी करें ताहले आपण अति सहज आसन पेट उपरे सोईक मध्य करें। पूर्व आम देखल आप सोईक ताड़ासन करेंगे से पेट उपरे गोटे आसन अच्छी जो आसन टी आम कहे मकर आसन। मगर माछ देखिए मगर माछ से जमती तार पेट उपरे सोई रहे ठीक से ही पोजिशन आम यसन टी जदि करवा तेल आमर कमर भितर जो अच्छी पांचटी गोटी L1 टू L5 ता भितर गैप कम रुड़िक ठीक भाव सक्रिय रहीपर एवं आम कार्य कर प्रणाली ठीक रहीपर तेणु आम से ही मकरासन को प्रदर्शित करने आम सहित अच्छा भौणी प्रज्ञा से आपण मानक ये आसन टी प्रदर्शन कराइबे। भौणी प्रज्ञा एवं आम करवा मकरासन पेट उपरे सोई जांतु, पाद को मिसई रखतु एवं पछ को पाद को सुवाई के रखतु, आंठू मिसी रहिब, पाद मिसी रहिब, पूरा पेट उपरे सोइबे। कहुनी उपरे आपण स्टैंड करके गोटे स्टैंड बने दिंतु कहुनी उपरे एवं दुईटी एक पापुली आपणकर दुई गाला आड़ को रहिब, पापुली दुईटी मिसई देबे, कहुनी को मिसई रखिबे और दुई पापुल मध्य भाग रे आपणकर थोड़ी को रखिबे। दि पापुली सीधा सीधा दीपट को बांकु डाण को पूरा थोड़ी रो भारटा रहिब आपणकर पापुली मध्य भाग रे। आमे केवल यही स्थिति रे आमर थोड़ी को रखिले एबे आमे क्रिया करिया को जिबा। प्रथमे डाहण गोड़ को आंठू पाखरु भांगंतु एवं गोईठी को नितंबरे लगेया पई चेष्टा करंतु, न लागू किंतु चेष्टा करि लगेया पई डाहण गोड़ को पुणी तळ को धीरे धीरे नियंतु। से क्रियाटी को बार बार करंतु, अति कमरे 3-5 थर, 7 थर, 10 थर खंडे करंतु। डाहाण गोड़ को आणवे नितम्रे लगे पुणी तल को नौ कहला जो टाणी आणुंटे जो नर्व सिस्टम गुड़िक अच्छी जोड़ी आम लुम्बर को कनेक्शन अच्छी से गुड़िक प्रभाव आसव ताफल आम लुम्बर जो प्रोब्लेम अच्छी से दूर हम। यही 4-5 थर कलापर बर्तमान डाहाण गोड़ को स्थिर भाव स्थिर रखु बाँ गोड़ को भांगिकी ठीक सेमती गोईठी को नितम सहित लगे चेष्टा करूँ। गोईठू जब हिप्स सहित लगे चेषा करेंगे पूरा भांग आसवे जी बट आसपाला पुणी करेंगे निज क्षमता अनुसार करेंगे। एपरिक जदि आप स्थित रही पारना तो फेरी आसवे जी आप रहीपारे तेना प्रथम आग डाण गोड़े आपन 3-5 थर अति कमरे करेंगे, 7 थर 10 थर कले बहुत भल से क्रिया बाँ गोड़े भौणी प्रज्ञा करोड़ 3-5 थर खंडे करेंगे और धीरे धीरे से गोड़ को फेरे ने दि गोड़ को एकाठी मिसई देते आंठू मिसी रहिबो, गोईठी मिसी रहिबो, पाद मिसी रहिबो। बर्तमान दि गोड़ को भांगतु आंठू पाखु एवं दि गोईठी को आपणकर हितम सहित लगे चेष्टा करूँ। पुणी धीरे धीरे फेरेबे, धीरे धीरे करेंगे एटा जल्दी कले एक्सरसाइज होम होग आ व्यायाम भितर डिफरेन्स होपण धीरे धीरे करेंगे आ सब श्वास क्रिया सहित करेंगे कि आम यू क्रियाटी करूचे एवास को आप नर्माल करेंगे आप श्वास छाड़ी गोड़ तल को नहीं पारे आ्वास भरिकी गोड़ को आणिक आप गोईठी को नितम आड़ को नहीं आसपारे यहाँ श्वास सहित करें कितु आपण जो मानकर प्रोब्लेम अच्छी से नर्माल श्वास कले बहुत भल जमी जो हार्ट प्रोब्लेम अच्छी हाई बीपी अच्छी आजमा अच्छी से मैंने जिते गुड़े क्रिया करेंगे सब नर्माल श्वास करेंगे तो अने जो गोड़ा ऊपर को आणुंट नितम आड़ को श्वास को भरिक आणतु
ପୁଣି ଯେତେବେଳେ ତଳ ଆଡ଼କୁ ଫେରି ନେଉଛନ୍ତି ସେତେବେଳେ ଶ୍ୱାସକୁ ଧୀରେ ଧୀରେ ଛାଡ଼ିବେ। ତେଣୁ ଶ୍ୱାସକ୍ରିୟା ସହିତ ଯେଉଁ କ୍ରିୟା ଆମେ କରୁ ଏବଂ ଧୀରେ ଧୀରେ କ୍ରିୟା କରୁ, ଶାରୀରିକ କ୍ରିୟା କରୁ, ସେଗୁଡ଼ିକ ହେଉଛି ଆସନ, ଯୋଗାସନ। ଯୋଗାସନରେ ସବୁବେଳେ ଶାରୀରିକ କ୍ରିୟା ଗୁଡ଼ିକ ଧୀରେ ଧୀରେ ହେବ ଏବଂ ଶ୍ୱାସର ଗତି ସହିତ ହେବ, ୱିଥ୍ ବ୍ରିଦିଂ। କିନ୍ତୁ ବ୍ୟାୟାମରେ ଯେଉଁ ଆମେ କରୁ, କିଛି ଲୋକ ଦେଖନ୍ତୁ ଯୋଗାସନ କରୁଛନ୍ତି ପୁରା ଜଲ୍ଦି ଜଲ୍ଦି କରିଦେଉଛନ୍ତି, ପୁରା ହାତ ଗୋଡ଼ ବୁଲାବୁଲି କରି ଜଲ୍ଦି ଜଲ୍ଦି କରୁଛନ୍ତି, ସେଗୁଡ଼ା ଆକ୍ଚୁଆଲି ସତରେ ଯୋଗାସନ ନୁହେଁ। କାରଣ ତା ସହିତ ଆପଣ ଶ୍ୱାସର ଗତି ମଧ୍ୟ ରହିବନି ଜଲ୍ଦି କଲେ। ତେଣୁ ଯେତେ ସ୍ଲୋ କରିବେ ଆପଣ ସେତେ ଲାଭ ପାଇବେ। ତେଣୁ ଭଉଣୀ ପ୍ରଜ୍ଞା କେତେ ସ୍ଲୋ ସ୍ଲୋ ତଳକୁ ନେଉଛନ୍ତି, ପୁଣି ଧୀରେ ଧୀରେ ତଳକୁ ଆଣୁଛନ୍ତି। ଯେତେବେଳେ ସେ ଧୀରେ ଧୀରେ ତଳକୁ ନେଉଛନ୍ତି ଶ୍ୱାସ ଛାଡ଼ି ଛାଡ଼ି ନେଉଛନ୍ତି, ଏବଂ ଯେତେବେଳେ ଧୀରେ ଧୀରେ ଉପରକୁ ଆଣିବେ ସେତେବେଳେ ଶ୍ୱାସ ଭରି ଭରି ଆଣିବେ। ତ ମନେ ରଖିଥାନ୍ତୁ, ଯେତେବେଳେ ଶରୀରର କୌଣସି ପାର୍ଟସ୍ ଯୋଗାସନରେ ଅପୱାର୍ଡ଼ ହେବ, ଉଠିବ ବା ଆସୁଥିବ, ସେତେବେଳେ ଶ୍ୱାସକୁ ଭରିବେ, ଡାଉନୱାର୍ଡ଼ ହେବ, ତଳକୁ ଖସୁଥିବ ଧୀରେ ଧୀରେ, ଆପଣ ସେତେବେଳେ କ'ଣ କରିବେ, ଶ୍ୱାସକୁ ଛାଡ଼ି ଛାଡ଼ିକି ଯିବେ। ତେଣୁ ବ୍ରିଦିଂ ସହିତ କରିବା ଫଳରେ, ଶ୍ୱାସର ଗତି ସହିତ କ୍ରିୟାଟିକୁ ଧୀରେ ଧୀରେ କରିବା ଫଳରେ ଆପଣଙ୍କର ଶରୀର ଅଧିକ ସକ୍ରିୟ ହେବ ଏବଂ ଅଧିକ କ୍ରିୟାଶୀଳ ହେବ। ଯେଉଁ ନାଡ଼ିଗୁଡ଼ିକ ନିଷ୍କ୍ରିୟ ହୋଇଯାଉଛି, ଯାହାଫଳରେ କି ଆମର ବିଭିନ୍ନ ପ୍ରକାର ପେନ୍ ଆସିଯାଉଛି, ବିଭିନ୍ନ ପ୍ରକାର ଦର୍ଦ ଆସିଯାଉଛି, ସେଗୁଡ଼ିକ ଆସିବନି। ଯଦି ଆମେ ଧୀରେ ଧୀରେ କରିବା ଏବଂ ଶ୍ୱାସ ସହିତ କରିବା, ତାହେଲେ ଆମେ ଶରୀରକୁ କ୍ରିୟାଶୀଳ କରିପାରିବା ଏବଂ ସମସ୍ତ ନାଡ଼ିଗୁଡ଼ିକୁ ଆମେ ସକ୍ରିୟ କରିପାରିବା। ଏବେ ମକରାସନ ସ୍ଥିତିରୁ ଆମେ ବିଶ୍ରାମ ସ୍ଥିତିକୁ ଯିବା। ଦୁଇ ହାତକୁ ତଳେ ଶୁଆଇ ଦିଅନ୍ତୁ, ବାଁ ହାତର ପାପୁଲି ଉପରେ ଡାହାଣ ହାତକୁ ରଖନ୍ତୁ ଏବଂ ଆପଣଙ୍କର ମୁଣ୍ଡଟିକୁ ତା ଉପରେ ରଖନ୍ତୁ। ଦୁଇ ଗୋଡ଼କୁ ବାଁକୁ ଡାହାଣକୁ ଶୁଆଇ ଦିଅନ୍ତୁ, ପାଦ ବାଁକୁ ଡାହାଣକୁ ରହିବ, ମଝିରେ ଟିକେ ଗ୍ୟାପ୍ ରହିବ। ଏହି ପୋଜିସନରେ ଆପଣ ବିଶ୍ରାମ କରିବେ। ଯେତେବେଳେ ମକରାସନରୁ ଆପଣ ଫେରିବେ ଏହି ସ୍ଥିତିରେ ହିଁ ବିଶ୍ରାମ କରିବେ। ଆମେ ଆମର ଲୁମ୍ବର୍ ପେନ୍ ଯେଉଁ ହେଉଛି, ଅଣ୍ଟା ଦରଦ ହେଉଛି, ସେ ବିଷୟରେ ଆଲୋଚନା କରୁଛେ। କାହିଁକି ଆମର ଅଣ୍ଟା ଦରଦ ହେଉଛି, ତା କାରଣ ହେଉଛି ଯେ ଆମ ସାରା ବେଶୀ ସମୟ ବସି ରହିଲେ ଆମ ସାରା ଶରୀରର ଯେତେ ଗୁଡ଼ିଏ ପ୍ରେସର ଆମର ଅଣ୍ଟାର ତଳ ପାଖରେ ରହୁଛି। ଏବଂ ଆପଣ ଜାଣିଛନ୍ତି ଯେଉଁ ଭଟିବ୍ରା ଗୁଡ଼ିକ ଅଛି, ଗୋଟି ଗୁଡ଼ିକ ଅଛି, ସେଗୁଡ଼ିକ ବଡ଼ ବଡ଼ ଗୋଟି ଥାଏ ଆମର ଲୁମ୍ବର୍ରେ ପାଞ୍ଚଟି, ତା ଭିତରେ ଝିଲ୍ଲି ଥାଏ, ତା ଭିତରେ ତଳ ପଦାର୍ଥ ଥାଏ, ତା ଉପରେ ପ୍ରେସର ଆସିବା ଫଳରେ କ'ଣ ହୁଏ ନା ସେଗୁଡ଼ିକ ବେଳେବେଳେ ଡ୍ରାଏ ହୋଇଯାଏ ବୟସ ବଢ଼ିଗଲା ପରେ। ଆଉ ବେଳେବେଳେ ଯଦି ବେଶୀ ପ୍ରେସର ଆସିଲା ଫାଟିଯାଏ, ତାହେଲେ ତା'ର ଲୁବ୍ରିକେସନ୍ ଗୁଡ଼ା ବାହାରିଯାଏ, ତାହେଲେ ବି ଦରଦ ହୁଏ ଏବଂ ଆମର କାର୍ଯ୍ୟ କରିବାର କ୍ଷମତା ତା ଫଳରେ କମିଯାଇଥାଏ। ତେଣୁ ଆମର ଯେଉଁ ତା ପ୍ରତ୍ୟେକ ଗୋଟି ମଝିରୁ ସାରା ଶରୀରକୁ ସବୁ ଝିଲ୍ଲି ପାଖରୁ ନର୍ଭ ଗୁଡ଼ିକ କନେକ୍ସନ୍ ହୋଇଥାଏ। ଯେଉଁ ନର୍ଭ ଗୁଡ଼ିକ ଆମର ଅଣ୍ଟାର ତଳ ପାଖ ଏବଂ ଜଙ୍ଘ, ଆଣ୍ଠୁ ଏବଂ ଆଣ୍ଠୁର ତଳ ପାଖକୁ ସକ୍ରିୟ ରଖେ। ଯଦି କୌଣସି କାରଣରୁ ସେଗୁଡ଼ିକ ନିଷ୍କ୍ରିୟ ହୋଇଗଲା, ତାହେଲେ ଏଇ ଯେଉଁ ପାର୍ଟସ୍ ଗୁଡ଼ିକ ଆମର ଅଛି, ସେଗୁଡ଼ିକ ମଧ୍ୟ ଆମ ଅଙ୍ଗଗୁଡ଼ିକ ମଧ୍ୟ କାମ କରିବାର ଶକ୍ତି ହରାଇ ବସିଥାନ୍ତି। ତେଣୁ ଆମେ ପ୍ରତ୍ୟେକ ଅଙ୍ଗକୁ ସ୍ନାୟୁମାନଙ୍କ ଦ୍ୱାରା ଯେଉଁ ଶକ୍ତି ଯାଉଛି, ତାକୁ ଆମେ ପ୍ରାଣାୟାମରୁ ପାଉ। ପ୍ରାଣାୟାମ କଲେ ଆମର ପ୍ରତ୍ୟେକ ସ୍ନାୟୁଗୁଡ଼ିକ ସକ୍ରିୟ ହୋଇଥାଏ ଏବଂ ସେ ଅଙ୍ଗଗୁଡ଼ିକରେ ମଧ୍ୟ ପ୍ରାଣଶକ୍ତି ପହଞ୍ଚି ଯାଇଥାଏ, ଫଳରେ କୌଣସି ଅସୁବିଧା ହୋଇନଥାଏ। ଯେମିତିକି ଅଣ୍ଟା ଦରଦ ହେବା, ଅଣ୍ଟା ବିନ୍ଧା ହେବା ବା କୌଣସି ପ୍ରକାର ପେନ୍ ହେବା, ତେଣୁ ତାକୁ ଆମେ ଠିକ୍ କରିବା ପାଇଁ କରିବା ପ୍ରାଣାୟାମ। କାରଣ ବିଶେଷ ଭାବରେ ଯଦି ଆମକୁ ଥଣ୍ଡା ରହିଲା ଦେହରେ, ତାହେଲେ ଅଣ୍ଟା ବିନ୍ଧା ହେବା କଥା ହିଁ ହେବ। ଆଉ ଶୀତ ଦିନେ ଦେଖିବେ ବିନ୍ଧାବିନ୍ଧିଟା ବେଶୀ ହୁଏ ଏବଂ ବିଶେଷ କରି ଏ ଯେଉଁ ଅଣ୍ଟା ଦରଦ ସନ୍ଧ୍ୟା ସମୟରେ ହୁଏ। ଦିନଯାକ ତ ଆମେ କାମ କରିବା, କିନ୍ତୁ ସନ୍ଧ୍ୟାବେଳକୁ ଯେତେବେଳେ ଆମେ ଟାୟାର୍ଡ଼ ହୋଇଯାଇଥିବା, ସେହି ସମୟ ଦେଖ ବିନ୍ଧା ବି ଆରମ୍ଭ ହୁଏ। ତେଣୁ ଏଇ ଯେଉଁ ଅଣ୍ଟା ବିନ୍ଧା ବା ଅଣ୍ଟା ଦରଦକୁ ଠିକ୍ ରଖିବା ପାଇଁ ଗୋଟେ ଭଲ ପ୍ରାଣାୟାମ ହେଉଛି ଗୋଟେ ସୂର୍ଯ୍ୟଭେଦୀ ପ୍ରାଣାୟାମ। ଆମର ବାଁ ପଟ ହେଉଛି ଚନ୍ଦ୍ର, ଡାହାଣ ପଟ ହେଉଛି ସୂର୍ଯ୍ୟ। ତେଣୁ ସୂର୍ଯ୍ୟମାନେ ଆମର ସୂର୍ଯ୍ୟ ନାଡ଼ି ଯେଉଁ ଅଛି ଡାହାଣ ପଟେ, ତାକୁ ଭେଦ କରିବା, ତାକୁ ଠିକ୍ ରଖିବା, ତାକୁ ସକ୍ରିୟ ରଖିବା ହେଲା ସୂର୍ଯ୍ୟଭେଦୀ ପ୍ରାଣାୟାମ। ଏହି ପ୍ରାଣାୟାମକୁ ଆପଣମାନଙ୍କୁ ପ୍ରଦର୍ଶନ କରାଇବେ ଭଉଣୀ ପ୍ରଜ୍ଞା। ଦୁଇ ଗୋଡ଼ ସିଧା କରିଦିଅନ୍ତୁ, ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ଗୋଇଠିକୁ ନାଭିର ବାଁ ପଟେ ଏବଂ ବାଁ ଗୋଡ଼କୁ ନାଭିର ଡାହାଣ ପଟେ ରଖନ୍ତୁ। ଦୁଇ ଗୋଇଠି ଭିତରେ ଗ୍ୟାପ୍ କମ୍ ରହିବ, ଆଣ୍ଠୁ ଦୁଇଟା ଆସନ ସହିତ ଲାଗି ରହିବ। ବାମ ହାତକୁ ଆପଣ ଜ୍ଞାନ ମୁଦ୍ରା ରଖିବେ ଆଣ୍ଠୁ ଉପରେ। ଜ୍ଞାନ ମୁଦ୍ରା ହେଲା ବୃଦ୍ଧାଙ୍ଗୁଳି, ତର୍ଜନୀ ଅଙ୍ଗୁଳି ଟିପ ଲାଗି ରହିବ, ଆର ତିନି ଆଙ୍ଗୁଳି ସିଧା ରହିବ, ପାପୁଲ ତଳ ପାଖ ଆଣ୍ଠୁ ଉପରେ ରହିବ। ହାତଟି ଭାଙ୍ଗିକି ରଖିବେ, କିଛି ଲୋକ ହାତ ସିଧା ରଖିଦେଉଛନ୍ତି, ଭାଙ୍ଗିକି ରଖିବେ। ପାପୁଲ ତଳ ପାଖଟା ଆଣ୍ଠୁ ଉପରେ ସପୋର୍ଟ ଦେଇକି ରଖିବେ। ଡାହାଣ ହାତରେ ପ୍ରାଣାୟାମର ମୁଦ୍ରା କରିବେ, ଆପଣ ବୃଦ୍ଧାଙ୍ଗୁଳି ଯେଉଁ ପାଖ ଦୁଇଟା ଆଙ୍ଗୁଠି
तर्जनी मध्यमा देखो भौणी आपन प्रदर्शन करोछंती वृद्धांगुली पाखरे जेउ तर्जनी एवं मध्यमा आंगुठी को मोड़ी देबे गद्दीरे लगेबे वृद्धा एवं हाथ को डाण हाथ को नाक पाखु नै जिबे वृद्धांगुली आपनकर डाण पट पुडा रहिबो अनामिका आंगुठी बाम पट पुडा रहिबो जेहेतु डाण पट पुडा सूर्य नारी ते बाम पट को बंद करंतु अनामिका आंगुठी रे पूरा बाम पट बंद रहिबो डाण पट पुडा रे धीरे धीरे आपन लंबा श्वास भरंतु पूरा भरंतु अधिक रु अधिक श्वास भरला परे वृद्धांगुली डाण पट बंद कर देबे बाम पट पुडा रे श्वास को धीरे धीरे बाहर कर देबे आउ बाम पटे भरिबेनी पुणि जदि बाम पटे भरिबे अनुलोम विलोम हो जाए तेरे बाम पटे भरिबेनी अनामिका आंगुठे बाम पट को बंद कर दियंतु श्वास बाहरी गला परे पुणि वृद्धांगुली को उठांतु डाण पट पुडा रे पुणि श्वास को भरंतु अधिक रु अधिक भरंतु पुणि अनामिका आंगुठी उठांतु बाम पटे श्वास को बाहर करंतु बाम पटे भरिबे नाही केवल डाण पटे भरिबे आउ बाम पटे छाड़िबे मूलबंध भी लगे पारे आपण को आगर भी कही कहि आपणकर जेकोसी प्राणायाम श्वास पूरा भरला पूरा छाड़ला निष्कासन अंग को टाइट करेंगे ताको मूलबंध कह जाए ताफल निष्कासन जनित कौन दोष जमीक आपणकर पाइल सर्स भगंदर मलकंटक जेन्ट्स मान हाइड्रोस हार्निया प्रोब्लेम जो हूँ पोस्टेट प्रोब्लेम हो लेडी मैं यूट्रस प्रोब्लेम बेले बेले हो प्रोलाप्स बड़ी गोटे बाहरी आस बाहर को सी दूर हम जदि आप प्राणायाम सहित मूलबंध लगे श्वास भरला श्वास छाड़ला निष्कासन को टाइट करेंगे तेणु देखुं भौणी प्रज्ञा आप प्रदर्शन कराण पटे श्वास भर बाँ पटे छाड़ द्वारा सूर्य नाड़ी आम आक्ट हो सूर्य नाड़ी आक्ट हेले शरीर गरम आस गरम आसिले आपणकर समस्त नाड़ी गुड़िक सक्रिय होगा सहित आम देहटा सब गरम रहा दरकार जदि आप प्रेसर टिके कमीगला आपण शरीर थंडा होगा जोटा आम निमोनिया कहचे तो किसी पार्टस कम कर सब पार्टस गुड़ा डिस्टर्ब हो तेणु शरीर सब गरम रहा दरकार उषुम रहा दरकार आशेषकर आमर जिते बड़े जॉइंट गुड़ा अच्छी गरम दरकार देखिए बेले बेले जॉइंट पेन डॉक्टर मैंने कहते आप गरम सेक दिंतु तेणु आप गरम सेक दवा जगार आप सूर्यभेदी प्राणायाम प्रत्येक दिन अति कम्रे खाली पेटे सका अति कम्रे पांच मिनट सन्धार पांच मिनट अभ्यास करेंगे तो आप देखिए आपणकर जिते गुड़े मेरुदंड जिते गुड़े गोटी अच्छी जिते गुड़े जॉइंट अच्छी सेगुड़िक सक्रिय ररम रो स्नायुगुड़िक अच्छी सेगुड़िक रक्त संचालन ठीक भाव हो पार एवं आपणकर एकदम परफेक्टली आपणकर अंटार केवल अंटा नुहे पूरा मेरुदंड जनित जिते गुटे प्रोब्लेम अच्छी निश्चित दूर हो पार आप सुंदर भाव स्वास्थ्य मेन्टेन करेंगे आपणकर अंटा दर्द आदौ रही एबे श्वास को धीरे धीरे बाम पटे पूरा बाहर कर दियंतु एवं डाण हाथ तल को नहीं आसतु दुई हाथ को ज्ञान मुद्रा रखत हाँ जदि कौन कारण आप अंटा दर्द स्टार्ट होगा धरतु आप तलू गोटे चबीटे उठेबे गोटे बाल्टी उठेबे पानी तो गोटे हाथ में उठेबेनि सब ओजन उठेले तलू दि हाथ में उठेबे आंठू को टिके भांगिबे एवं धीरे कि तले बसिबे एवं जिनस को तलू उठेबे सीधा जदि बसिबे ताहले आपणकर आपण मेरुदंड को सीधा करिकि आंठू को भांगी तले बसिबे आगु को झुकी कि बसिबेनि आगु झुकी लईकि किसी जिनस आनिबेनि ताहले आपणकर मेरुदंड उपरे प्रेसर आसिबो फले मेरुदंड असुविधा हेले आपण कमर दर्द हम आप लुम्बर पेन हम एवं आप कष्ट भोगे तेणु लुम्बर पेन को कमेवाई आगु के झुकबे नहीं सीधा बसबे जिनस उठेबे सब कम सीधा करेंगे आ सूर्यभेदी प्राणायाम सका सन्धार अभ्यास करेंगे आम गत अध्याय आगु आम आप बताऊ आपणकर लुम्बर पेन जो होटा दर्द हो कमर दर्द आम कहे केमती आम ठीक कर आसन प्राणायाम मध्यम आम दिनचर्या को आम ठीक न रखिले आमर अंटा कौन सारा शरीर मध्य सब डिस्टर्ब आरंभ हो तेणु दिनचर्या को आम ठीक करवा विशेष भाव आपने जानते प्राण शक्ति देहर जदि कमीगला ताहले आमर शरीर समस्त अंग निष्क्रिय होदि शरीर भितर को किसी विजातीय द्रव्य चलीगला
ଯେମିତିକି ଆମେ ଆମର ଆଜିକାଲି ଦେଖୁଛନ୍ତି ସବୁ ଜିନିଷ ଭେଜାଲ। ଆପଣ ଖାଦ୍ୟରେ ଯେତେ ସୁନ୍ଦର ଖାଦ୍ୟ ଆଣନ୍ତୁ, ଫଳ ପରିବା ଯାହା ବି ଆଣନ୍ତୁ, ସବୁଥିରେ ଭେଜାଲ ରହୁଛି, ପେଷ୍ଟାସାଇଡ୍ ରହୁଛି, କଲର୍ କରିଦେଉଛନ୍ତି ସେମାନେ, ଯାହା ଆମେ ଜାଣୁଛେ ଶୁଣୁଛେ ସବୁ ବିଭିନ୍ନ ଜାଗାରୁ। ତେଣୁ ଆଉ ବେଳେବେଳେ ଧୋଇବ ସେମାନେ ଧୁଆଧୁଇ କରୁଛନ୍ତି ବା ବିଭିନ୍ନ ପ୍ରକାର ରାସାୟନିକ ଜିନିଷ ପକାଉଛନ୍ତି, ସେଗୁଡ଼ିକ ମଧ୍ୟ ଅସୁବିଧା ରହୁଛି। ତେଣୁ ଆମର ଖାଦ୍ୟ ବା ଯେଉଁ ଯେକୌଣସି ପାନୀୟ ଏବଂ ଯେଉଁ ବାୟୁମଣ୍ଡଳରୁ ଆମେ ଯେଉଁ ବାୟୁ ବି ନେଉଛେ, ଯାହାକି ଆମ ପ୍ରାଣଶକ୍ତି ଆମକୁ ଯୋଗାଉଛି, କାରଣ ଆଜିକାଲି ତ ଅକ୍ସିଜେନ୍ କମିଗଲାଣି ସବୁଆଡ଼େ, ଦେଖିବେ ଆପଣ ଅଙ୍ଗାରକାମ୍ଳ ଅଧିକ। ତେଣୁ ଆମର ସମସ୍ତ ଭେଜାଲ ଜିନିଷ, ଖାଦ୍ୟ, ପାନୀୟ ଏବଂ ବାୟୁ, ତିନିଟି ଯାକ ଶରୀର ଭିତରୁ ଯାଉଛି, ସେଗୁଡ଼ିକ ଶରୀରକୁ ତ ନିଶ୍ଚୟ ଯିବ, କିନ୍ତୁ ତାକୁ ଆମେ କ୍ଲିଅର କେମିତି କରିବା, ନା ସେଗୁଡ଼ିକ ଯାଇକି ଆମର ସମସ୍ତ ନାଡ଼ିଗୁଡ଼ିକୁ, ଯେଉଁ ନର୍ଭଗୁଡ଼ିକୁ ସବୁ ଦୂଷିତ କରିଦେଉଛି, କାରଣ ରକ୍ତ ସଞ୍ଚାଳନ ଯାଉଛି ନା ବିଭିନ୍ନ ସେଲ୍କୁ। ତେଣୁ ରକ୍ତ ସଞ୍ଚାଳନ ଯେଉଁ ହେଉଛି, ନାଡ଼ିଗୁଡ଼ିକ ଦୂଷିତ କରିଦେଉଛି, ତାକୁ ଆମେ ଶୋଧନ କରିବା ଦରକାର, ତାକୁ ଆମେ କ୍ଲିନ୍, ଶୋଧନ ମାନେ କ୍ଲିନ୍, ପରିଷ୍କାର କରିବା ଦରକାର। ତେଣୁ ସେଥିପାଇଁ ଗୋଟିଏ ଭଲ ପ୍ରାଣାୟାମ ଅଛି, ସେଇଠି ହେଉଛି ନାଡ଼ି ଶୋଧନ ପ୍ରାଣାୟାମ, ତାକୁ ଅଭ୍ୟାସ କରିବା। ଅଭ୍ୟାସ କରିବେ ଭଉଣୀ ପ୍ରଜ୍ଞା ପଦ୍ମାସନରେ ବସିଛନ୍ତି, ଆପଣ ଦେଖୁଛନ୍ତି ସେ ଠିକ ଅନୁଲୋମ ବିଲୋମ ପ୍ରାଣାୟାମ ଭଳି ଏଇ ପ୍ରାଣାୟାମଟି। ବାଁ ହାତ ଜ୍ଞାନ ମୁଦ୍ରାରେ ବାଁ ହାତ ବୃଦ୍ଧାଙ୍ଗୁଳି ତର୍ଜନୀ ଲଗେଇବେ, ହାତର ତଳ ବା ଖାଣ୍ଟୁ ଉପରେ ରଖିବେ ପାପୁଲିକୁ, ଡାହାଣ ହାତରେ ପ୍ରାଣାୟମ ମୁଦ୍ରା, ତର୍ଜନୀ ମଧ୍ୟମାକୁ ମୋଡ଼ି ଦେବେ, ଗଦି ମୂଳରେ ଲଗେଇବେ ବୁଢ଼ାଙ୍ଗୁଠିର ଗଦିରେ, ଆଉ ଅନାମିକା ଅଙ୍ଗୁଠି ବାଁ ପଟ ପୁଡ଼ା ରହିବ, ଅଙ୍ଗୁଠା ଡାହାଣ ପଟ ପୁଡ଼ା ରହିବ। ଅନୁଲୋମ ବିଲୋମ ପ୍ରାଣାୟମ ଯାହା, ସୂର୍ଯ୍ୟଭେଦୀ ଚନ୍ଦ୍ରଭେଦୀ ସେୟା, ନାଡ଼ି ଶୋଧନ ପ୍ରାଣାୟମ ଏକା, ପୋଜ୍ ଏକା, କିନ୍ତୁ ତା'ର ଇଣ୍ଟର୍ନାଲ୍ ଯେଉଁ ଆମେ କରୁଛେ ତା'ର ସିଷ୍ଟମ୍ ସବୁ ଟିକିଏ ଟିକିଏ ଅଲଗା। ଏଥିରେ ଆମେ କୁମ୍ଭକ ସହିତ କରିବା, କୁମ୍ଭକ ସହିତ କରିବା କେମିତି ନା, ପ୍ରଥମେ ବାଁ ପଟୁ ଅନୁଲୋମ ବିଲୋମ ଭଳି ବାଁ ପଟୁ ଧୀରେ ଧୀରେ ଷ୍ଟାର୍ଟ କରିବେ, ବାଁ ପଟେ ଧୀରେ ଧୀରେ ଶ୍ୱାସକୁ ଭରନ୍ତୁ, ଗଣି ଗଣିକି ଭରନ୍ତୁ, ପାଞ୍ଚ ମାତ୍ରାରେ ଗଣନ୍ତୁ। ପ୍ରଥମେ ଯେଉଁ ଆରମ୍ଭ କରିବେ ପାଞ୍ଚ ମାତ୍ରାରେ ଗଣିବେ, ପାଞ୍ଚ ମାତ୍ରାରେ ଗଣିକି ଶ୍ୱାସକୁ ଭରନ୍ତୁ, ଏକ ଦୁଇ ତିନି ଚାରି ପାଞ୍ଚ, ଭରିଦେଲେ ବାଁ ପଟକୁ ବନ୍ଦ କରିଦିଅନ୍ତୁ ଏବଂ ଶ୍ୱାସକୁ ଭିତରେ ରୁକିକି ରୁହନ୍ତୁ, ଆଉ ବାହାର କରିବେନି। ଏବଂ ଯେତେବେଳେ ଶ୍ୱାସ ଭର୍ତ୍ତି କରିଦେଲେ ଏବଂ ରୁକିବା ଷ୍ଟାର୍ଟ କଲେ, ବନ୍ଦ କରିବା ଷ୍ଟାର୍ଟ କଲେ ଶ୍ୱାସକୁ ଭିତରେ, ଅନ୍ତଃକୁମ୍ଭକରେ ଗଣିବା ଷ୍ଟାର୍ଟ କରିବେ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ, ଦଶ ମାତ୍ରାରେ ଅନ୍ତଃକୁମ୍ଭକରେ ରହିଲା ପରେ ଆପଣ ବୁଢ଼ାଙ୍ଗୁଳିକୁ ଡାହାଣ ପଟ ପୁଡ଼ାରୁ ଉଠାଇଦେବେ ଏବଂ ଡାହାଣ ପଟେ ପୁଡ଼ାରେ ଶ୍ୱାସକୁ ଧୀରେ ଧୀରେ ବାହାର କରିବା ଆରମ୍ଭ କରିବେ, ଗଣି ଗଣିକିରି ସେଇ ଦଶ ମାତ୍ରାରେ ସେମିତି ଗଣିବେ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ, ଦଶ ଯାଏ ଗଣି ଗଣିକି ଡାହାଣ ପଟ ପୁଡ଼ାରେ ଶ୍ୱାସକୁ ବାହାର କରିବେ। ବାହାର କରିସାରିଲା ପରେ ପୁଣି ଡାହାଣ ପଟ ପୁଡ଼ାରେ ପାଞ୍ଚ ଗଣିକି ଭରିବେ, ଏକ ଦୁଇ ତିନି ଚାରି ପାଞ୍ଚ, ପାଞ୍ଚ ଗଣିଲା ପରେ ବୃଦ୍ଧାଙ୍ଗୁଳିରେ ଡାହାଣ ପଟକୁ ବନ୍ଦ କରିଦେବେ। ବନ୍ଦ କରିଦେଇକି ବର୍ତ୍ତମାନ ଅନାମିକା ଅଙ୍ଗୁଠିକୁ ବାମ ପଟ ପୁଡ଼ାରୁ ଉଠାଇକି ଶ୍ୱାସକୁ ବାହାର କରିବେ, ଡବଲ ବାହାର କରିବେ। ତ ମନେ ରଖନ୍ତୁ, ଭରିବାଟା ଯାହାକୁ ଆମେ କହୁଛେ ପୂରକ, ଯେତିକି ରହିବ ଏକ ଗୁଣ, ତାପରେ ଭରିସାରିଲା ପରେ ଆପଣ ଭିତରେ ଶ୍ୱାସକୁ ରଖିବେ ସେଇଟା ହେଲା ଅନ୍ତଃକୁମ୍ଭକ, ଦୁଇ ଗୁଣ, ଶ୍ୱାସକୁ ବାହାର କରିବେ ହେଲା ରେଚକ, ଦୁଇ ଗୁଣ, ପୁଣି ଡାହାଣ ପଟେ ଭର୍ତ୍ତି କରିବେ ହେଲା ପୂରକ, ଏକ ଗୁଣ। ତେଣୁ ଏକ ଦୁଇ ଦୁଇ ଏକ, ଅର୍ଥାତ୍ ଆମେ ଗଣି ଗଣି ଭରିଲେ ପାଞ୍ଚ ଦଶ ଦଶ ପାଞ୍ଚ। ଆମେ ଯେତେବେଳେ ଅଳ୍ପ ଶ୍ୱାସ ଭରିଲେ ସେଟା ଅକ୍ସିଜେନ୍ ଭିତରକୁ ଗଲା, ଯେତିକି ଗଲା ଯେଉଁ ରହିଲେ ଆମେ ଶ୍ୱାସରେ କୁମ୍ଭକ ଅବସ୍ଥାରେ, ଆମର ସମସ୍ତ ନାଡ଼ିଗୁଡ଼ିକ ଭିତରେ ଯେତେ ମଇଳା ପଦାର୍ଥ ଥିବ ସେଇ ଯେଉଁ ପବନ ଭିତରକୁ ଯାଇଛି, ଯେଉଁ ବାୟୁ ଭିତରକୁ ଯାଇଛି, ଯେଉଁ ଅକ୍ସିଜେନ୍ ଯାଇ ତା ସହିତ ମିଶିଲା, କାରଣ ଅଧିକ ସମୟ ଦେଲେ ଡବଲ ସମୟ, ଏବଂ ସେ ଧୀରେ ଧୀରେ କ'ଣ କଲେ ଅଧିକ ସମୟ ତାକୁ ବାହାର କଲେ, ବାହାର କଲା ମାନେ ଆମ ଭିତରୁ ଯେଉଁ ଦୂଷିତ ପଦାର୍ଥ ଯାଇଥିବ ସେ ନାଡ଼ିଗୁଡ଼ିକ ଭିତରେ, ଯେଉଁ ସେଲ୍ ପାଖରୁ ନାଡ଼ି ମାଧ୍ୟମ ଦେଇକରି ସେଗୁଡ଼ିକ ସବୁ ଆମର ଅଙ୍ଗାରକାମ୍ଳ ହିସାବରେ ଅଧିକ ବାହାର କରୁଛେ ନା, ଆପଣ ଜାଣିଛନ୍ତି ଅମ୍ଳଜାନ ପଶିଲା ଆଉ ବାହାରିବାଟା ଅଙ୍ଗାରକାମ୍ଳ। ଏଠି ଆମେ ଯେହେତୁ ଡବଲ ମାତ୍ରାରେ ବାହାର କଲେ ଅଧିକରୁ ଅଧିକ ଅଙ୍ଗାରକାମ୍ଳ ଅର୍ଥାତ୍ ଦୂଷିତ ପଦାର୍ଥ, ବିଜାତୀୟ ଦ୍ରବ୍ୟ ଆମ ଶରୀରରୁ ନିଷ୍କାସିତ ହୋଇଗଲା, ପୁଣି ଆମେ ଏକ ମାତ୍ରାରେ ଭରିଲେ। ଏଇଭଳି ଆମେ ଏକ ଦୁଇ ଦୁଇ ଏକ ମାତ୍ରାରେ ତାକୁ ଆମେ ଭରିବା, ତାକୁ ଆମେ ବଢ଼େଇ ପାରିବେ, ଦୁଇ ଭରିବେ ଚାରି ରହିବେ, ଚାରି ଗୁଣ ରହିବେ, ଚାରି ଗୁଣ ଛାଡ଼ିବେ ପୁଣି ଦୁଇ ଗୁଣ ଭରିବେ, ତାକୁ ଆପଣ ଆହୁରି ବଢ଼େଇ ପାରିବେ। ଅଭ୍ୟାସ ଯେତେ ଅଧିକ ହେବ, ନାଡ଼ି ଶୋଧନ ପ୍ରାଣାୟାମରେ କୁମ୍ଭକ ସହିତ କରିବା ଦରକାର। କେବଳ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଆଜମା ପ୍ରୋବ୍ଲେମ୍ ଅଛି, କ୍ରନିକ ଆଜମା ଯେଉଁମାନଙ୍କର,
ଏବଂ ଯେଉଁମାନଙ୍କ ଅତି ହାଇ ବି ପି ଥିବ ସେମାନେ ଏଇ କୁମ୍ଭକ ଅବସ୍ଥା ନ କରିକି ନାଡ଼ି ଶୋଧନ ପ୍ରାଣାୟାମ ନ କରିକିରି ସେମାନେ କେବଳ ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। ଯଦି ମେରୁଦଣ୍ଡ ଠିକ୍ ରହିଲା ତାହେଲେ ଆମ ସାରା ଶରୀରର ନାଡ଼ିଗୁଡ଼ିକ ଠିକ୍ ରହିବ, ଆଉ ନାଡ଼ିଗୁଡ଼ିକ ଠିକ୍ ରହିଲେ ଶରୀରର ସମସ୍ତ ଅଙ୍ଗ ସମ୍ପୂର୍ଣ୍ଣ ସକ୍ରିୟ ଏବଂ କ୍ରିୟାଶୀଳ ରହିବ। ତେଣୁ ଆମର ଶରୀରର ସମସ୍ତ ଅଙ୍ଗକୁ ସମ୍ପୂର୍ଣ୍ଣ କ୍ରିୟାଶୀଳ କରିବା ପାଇଁ ଆମେ କରିବା ଦରକାର ଏଇ ନାଡ଼ି ଶୋଧନ ପ୍ରାଣାୟାମ। ଏହା ଫଳରେ ଆମ ଶରୀର ପୁରା କ୍ଲିନ୍ ହୋଇଯିବ, ସବୁ ନାଡ଼ିଗୁଡ଼ିକ ଫ୍ରି ହୋଇଯିବ ଏବଂ ଆମେ ଅତି ସୁନ୍ଦର ଆଉ ସୁସ୍ଥ ଜୀବନଯାପନ କରିପାରିବା। ଯେଉଁମାନଙ୍କର ଏହିସବୁ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର କମର ଦର୍ଦ ରହୁଛି ବା ଆପଣ ଯେଉଁ ଲୁମ୍ବର ପେନ୍ ରହୁଛି, ସେମାନେ ସୁପାଚ୍ୟ ଭୋଜନ କରନ୍ତୁ ଯାହା ସହଜରେ ହଜମ ହେବ। ଖାଦ୍ୟରେ ସାଲାଡ଼ ଖାଆନ୍ତୁ, ଡାଲି ମଇଦା ମାଛ ମାଂସ ଏସବୁ ଯେଉଁ ଗରିଷ୍ଠ ଭୋଜନ ହାଇ କ୍ୟାଲୋରି ଫୁଡ଼ କମ୍ ଖାଆନ୍ତୁ, ଅଧିକ ଖାଆନ୍ତୁନି। ଅଧିକ ଖାଇଲେ ହିଁ ଅଣ୍ଟା ଦରଦ ହେବ, କେବଳ ଅଣ୍ଟା ନୁହେଁ ସମସ୍ତ ଯୋଡ଼ ଗୁଡ଼ିକ ଯେଉଁ ଅଛି ଜଏଣ୍ଟ ଗୁଡ଼ିକ ଦରଦ ହେବାର ସମ୍ଭାବନା ଅଛି। ସବୁବେଳେ ସିଧା ବସନ୍ତୁ, ଆଉ ସିଧା ବସିକି ଗାଡ଼ି ଚଲାନ୍ତୁ, ବେଶୀ ଗଦିରେ ବସିବେନି। ଯଦି ଗଦି ଚେୟାର ତା ଉପରେ ହାର୍ଡ଼ ସର୍ଫେସ୍ କରିକି ବସନ୍ତୁ, ଆଉ ସବୁବେଳେ ଆପଣଙ୍କର ତକିଆ ବ୍ୟବହାର ନ କରିକି ମଧ୍ୟ ଯଦି ଯାହାର ପେନ୍ ଆରମ୍ଭ ହେଉଛି ତକିଆ ବ୍ୟବହାର ନ କରିକି ସିଧା ଫ୍ଲାଟ୍ରେ ଶୁଅନ୍ତୁ, ଆଉ ଅଧିକ ପାଣି ପିଅନ୍ତୁ। ଏସବୁ କଲେ ଆପଣଙ୍କର ଅଣ୍ଟା ଦରଦ ଆପଣ ଦୂର କରିପାରିବେ, ସୁନ୍ଦର ଜୀବନଯାପନ କରିପାରିବେ, ଆନନ୍ଦରେ ଜୀବନଯାପନ କରିପାରିବେ। ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦ୍ୟଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି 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 ଓଁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।